ହାଇଟେକ୍ କଲୋନୀର ଦିଗାମ୍ବର ବେହେରା ଅଣ୍ଡା କିଣି ଘରକୁ ଆଣିଥିଲେ। ଘରେ ଅଣ୍ଡାକୁ ଫଟାଇବା ପରେ ତା ଭିତରେ ପ୍ଲାଷ୍ଟିକ୍ ଆସ୍ତରଣ ଥିବା ଦେଖାଦେଇଥିଲା। ଆଉ କେଶରକୁ ଟେକି ଉପରକୁ ଧରିବା ପରେ ଏହା ନ ଫାଟି ଝୁଲି ରହିଥିଲା। ଏହାକୁ ପୋଡ଼ିଲେ ପ୍ଲାଷ୍ଟିକ୍ ସ୍ମେଲ୍ ମଧ୍ୟ ଆସୁଛି। ଏହାସହ ସାଧାରଣ ଅଣ୍ଡାଠାରୁ ଏହାର ଆକାର ଭିନ୍ନ। ଅଣ୍ଡାଗୁଡ଼ିକ ସାଧାରଣତଃ ଲମ୍ବା ହୋଇଥିବା ବେଳେ ଏହାର ଆକାର ଗୋଲ ରହିଛି। ସାଧାରଣ ଅଣ୍ଡା ଗୁଡ଼ା ଯେମିତି ଲମ୍ବାଳିଆ ଥାଏ, ଇଏ ଅଣ୍ଡାଟା ଟିକେ ମାନେ ବଲ୍ ଟାଇପ୍ର ଗୋଲ ଆସିଲା। ତ ସେଇଠୁ ଡାଉଟ୍ ହେଲା। ଡାଉଟ୍ ହେବା ପରେ ଅଣ୍ଡା ତଥାପି ଭାଙ୍ଗିଲୁ ଆମେ। ଫଟେଇଲା ବେଳକୁ ଅଣ୍ଡା ଫାଟିଲାନି ସହଜରେ। ତାପରେ ଦେଖିଲା ବେଳକୁ କ'ଣ ହେଇଛି, ତା ଭିତରେ ଗୋଟେ ଅଣ୍ଡା, ସିଝା ଅଣ୍ଡା ଯେମିତି ଛଡ଼େଇଲେ ଆବରଣ ପରିକା ଥାଏ, ସେ ପୁରା ଆବରଣଟା ବାହାରିଲା। ମାନେ କଞ୍ଚା ଅଣ୍ଡାରେ ସେମିତି ଆବରଣ ବାହାରିଲା। ବାହାରିଲା ପରେ ଫଟେଇ ଦେଲୁ। ଫଟେଇ ଦେଇକି ଯେଉଁ କେଶରଟା ତଳକୁ ବାହାର କରିଦେଲୁ। ତାପରେ ଦେଖିଲା ବେଳକୁ ସେ ପ୍ଲାଷ୍ଟିକ୍ର ଆବରଣ ପୁରା ହିଁ ବାହାରିକି ଆସିଲା। ତାପରେ ସେ କେଶରକୁ ଦେଖିଲା ବେଳକୁ କେଶର ବି ପ୍ଲାଷ୍ଟିକ୍ର, ଆଉ ସେ ପ୍ଲାଷ୍ଟିକ୍ର ପୋଡ଼ିଲା ବେଳକୁ ବି ପ୍ଲାଷ୍ଟିକ୍ର ପୋଡ଼ା ଭଳିଆ ଆସିଲା। ଆଉ ସେପଟେ ମାଲକାନଗିରି ସିଡିଏମ୍ଓ କହିଛନ୍ତି, ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ଏଥିସହ ବ୍ୟାପକ ଚଢ଼ାଉ କରାଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ବିଭିନ୍ନ ଗଣମାଧ୍ୟମରୁ ମୁଁ ଶୁଣିଲି ଯେ ମାଲକାନଗିରିରେ କିଛି ଅସାଧୁ ବ୍ୟବସାୟୀ ମାନେ ପ୍ଲାଷ୍ଟିକ୍ର ଅଣ୍ଡା ବିକୁଛନ୍ତି। ମୁଁ ଆଜି ଆମର A D M P H doctor ମହନ୍ତଙ୍କୁ ଏ ବିଷୟ ଏନକ୍ୱାରି କରିବାକୁ ମୁଁ ଦେଇଛି, ଆଉ ସେସବୁ ରିପୋର୍ଟ ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଠାରେ ପ୍ରଶ୍ନ ଉଠୁଛି, ମାଲକାନଗିରି ବଜାରରେ ମିଳୁଥିବା ଅଣ୍ଡାରେ ପ୍ଲାଷ୍ଟିକ୍ ପରିମାଣ ରହିଛି କି? ଯଦି ରହିଛି, ଏହି ଅଣ୍ଡା କେଉଁଠୁ ଆସୁଛି? ପ୍ଲାଷ୍ଟିକ୍ ଅଣ୍ଡା କେଉଁଠି ତିଆରି ହେଉଛି? ଘଟଣା ପଛରେ କାହାର ହାତ ରହିଛି? ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ।